ସତରେ କ'ଣ ଆତ୍ମହତ୍ୟା ଗୋଟେ ସମସ୍ୟାର ଶେଷ ସମାଧାନ ହେଇପାରେ? ଆପଣମାନଙ୍କୁ ଲାଗୁଛି ଯେ ଆମେ ଆମ ସମସ୍ୟାରୁ ବା ଆମ ଚିନ୍ତାରୁ ବା ଆମ ଯେତେ ବି ଆମ ମନ ଭିତରେ ଯାହା ବି ଚାଲିଛି, ତାର ଶେଷ ଉପାୟ ହେଉଛି ଆତ୍ମହତ୍ୟା? ଏଇଟା କ'ଣ ମାନେ ଶେଷ ସମାଧାନର? ମୋତେ କମେଣ୍ଟ ସେକ୍ସନରେ ଲେଖିବେ। Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ବ୍ଲଗ୍ ନେଇ ଆସିନି କି କିଛି ରେସିପି ନାହିଁ, କିଛି କୁକିଂ ନାହିଁ। ମୁଁ କେବଳ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋ ମନର କିଛି କଥା, ଯେଉଁଟାକି ମୋ ମନକୁ କାଲିଠୁ ବହୁତ ମାନେ ଘାଣ୍ଟି ଗୋଳେଇ ଦେଉଛି। ଆଉ ଏଇଟା ମୁଁ କେବଳ ମୋ ମନର କଥା ନୁହେଁ, ଏଇଟା ସାରା ଓଡ଼ିଶାବାସୀଙ୍କର, ଯେଉଁମାନେ ପ୍ରକୃତରେ ସେ ମଣିଷକୁ ଭଲ ପାଉଥିଲେ, ସେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ହେଉଛି ମାନେ ସ୍ତବ୍ଧ କରିଦେଲା ଭଳିଆ ଖବରଟେ। ତ ଆପଣମାନେ କାଲି ଜାଣିଥିବେ, କାଲି ଟିଭି, ସୋସିଆଲ ମିଡ଼ିଆ, ସବୁଠି ଚାରିଆଡ଼େ କେବଳ ତାଙ୍କର ମାନେ ହିଁ ଚର୍ଚ୍ଚା ଚାଲିଥିଲା। ରାଇ ମୋହନ ସାର୍ ଆଉ ନାହାନ୍ତି। ମାନେ ଭାବିଲା ବେଳକୁ ହିଁ ମାନେ କଷ୍ଟ ହେଉଛି ଯେ କହିବାକୁ ଯେ ରାଇମୋହନ ସାର୍ ଆଉ ନାହାନ୍ତି ବୋଲି। ତ ଏତେ ବଡ଼ ଘଟଣା, ଆପଣ କ'ଣ ଭାବୁଛନ୍ତି ଏଇଟା ଘଟଣା ବୋଲି? ମୁଁ ଭାବେ ଏଇଟା ଦୁର୍ଘଟଣା। କାହିଁକି ନା ମଣିଷ ଜୀବନରେ ଏତେ ଷ୍ଟ୍ରଗଲ୍ କରିକି ଗୋଟେ ଜାଗାରେ ପହଞ୍ଚିଗଲା ପରେ ଯଦି ଏଇଭଳିଆ ଡିସିସନ୍ ନିଏ, ଯଦି ଏଇଭଳିଆ ଗୋଟେ କଥା ତା ମନ ଭିତରକୁ ଆସେ, ତାହେଲେ ମାନେ ଅନୁମାନ କରି ହେଉଛି ଯେ ସେ ପ୍ରକୃତରେ କେଉଁ ଭଳିଆ ପରିସ୍ଥିତି ବା କେଉଁ ଭଳିଆ ମାନସିକ ସ୍ଥିତିରେ ଥିଲେ, ଯେଉଁଥିପାଇଁ କି ତାଙ୍କୁ ଏଇଭଳିଆ ଗୋଟେ ମାନେ ଡିସିସନ୍ ନେବାକୁ ପଡ଼ିଲା। ତ ସମସ୍ତେ ଯେ କାଲି ସିନେ ଆକ୍ଟରମାନଙ୍କଠୁ ଆରମ୍ଭ ହଉ, ସିନେ ସମୀକ୍ଷକଙ୍କଠୁ ଆରମ୍ଭ ହଉ, ସମସ୍ତେ ତାଙ୍କ ନିଜର ଲୋକ, ଯେଉଁମାନେ ବି ତାଙ୍କୁ ବହୁତ ଭଲ ପାଉଥିଲେ, ସାହି ପଡ଼ୋଶୀ ସମସ୍ତେଙ୍କର କାଲି ସେଇ ଗୋଟିଏ କଥା ଥିଲା। ମୁଁ ଦେଖୁଥିଲି ଟିଭିରେ, ସମସ୍ତେ ସେଇ ଗୋଟିଏ କଥା କହିଲେ, ସେ ଖୁବ୍ ମେଳାପି ଥିଲେ, ବହୁତ ମାନେ ଖୁସମିଜାଜିଆ ଲୋକ ଥିଲେ ଆଉ ତାଙ୍କ ଦିଲ୍ ବହୁତ ବଡ଼ ଥିଲା। ସେ ବହୁତ ସମସ୍ତଙ୍କୁ ହସଉଥିଲେ ଆଉ ଆତ୍ମହତ୍ୟା କରିବା ସପୋର୍ଟରେ ସେ ବିଲକୁଲ ବି ନଥିଲେ। ଏତେ ସାରା କହୁଥିବା ମଣିଷଟା ଯଦି ହଠାତ୍ କି ଏମିତି ଭାବରେ ଗୋଟେ ଡିସିସନ୍ ନେଇଯିବ, ହଠାତ୍ କି ଗୋଟେ ଏମିତି କାମ କରିଦେବ, ତାହେଲେ ଏଇଟା ସବୁ ମଣିଷମାନଙ୍କ ପାଇଁ, ସବୁ ମାନେ ଯେଉଁମାନେ ତାଙ୍କୁ ହୃଦୟରୁ ଭଲ ପାଉଥିବେ, ସେ ମଣିଷଙ୍କ ପାଇଁ ନିହାତି ଗୋଟେ ଦୁଃଖଦ ଆଉ ମାନେ ଅବିଶ୍ୱସନୀୟ ଘଟଣା ପ୍ରକୃତରେ। କିନ୍ତୁ ମୁଁ କେବଳ ଏତିକି କହିବାକୁ ଚାହେଁ ଯେ ମଣିଷ ଜୀବନ ଅଛି ମାନେ ଦୁଃଖ ଅଛି। ଆଉ ଦୁଃଖ ତ ସମସ୍ତଙ୍କ ଲାଇଫ୍ରେ ଅଛି, ମୋ ଲାଇଫ୍ରେ ଅଛି, ସମସ୍ତଙ୍କ ଲାଇଫ୍ରେ ଅଛି। ଏମିତି କେଉଁ ଗୋଟେ ମଣିଷ ନାହାନ୍ତି ଯାହା ମାନେ ଲାଇଫ୍ରେ ଦୁଃଖ ନାହିଁ। ଦୁଃଖକୁ ଛାଡ଼ିକି ବଞ୍ଚିବା ହିଁ ମାନେ ଅସମ୍ଭବ। ସୁଖ ତ ଅଳ୍ପ ଦିନ, ସୁଖ ଆସିବ, ସେ ବାସ୍ କେତେ ସମୟର ଖୁସି ଦେବ, ସେ ତା ବାଟରେ ଚାଲିଯିବ। କିନ୍ତୁ ଦୁଃଖଟା ସବୁବେଳେ ଆମ ପାଖରେ ଥାଏ। ତ ଏତେ ବଡ଼ ନିଷ୍ପତ୍ତି ନେବା ମାନେ ନେଲା ବେଳକୁ ତାଙ୍କୁ ସତରେ କେତେ କଷ୍ଟ ହେଇଥିବ। ଆଉ ସାରା ଓଡ଼ିଶାବାସୀ ପ୍ରକୃତରେ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ରାଇମୋହନ ସାର୍ଙ୍କର ଆତ୍ମହତ୍ୟା ପଛର କାରଣ କ'ଣ, ପ୍ରକୃତରେ କ'ଣ ହଉ ଚାଲିଥିଲା ତାଙ୍କ ମନ ଭିତରେ, କ'ଣ ଚାଲିଥିଲା ତାଙ୍କ ପାରିବାରିକ ହଉ କିମ୍ବା ଆର୍ଥିକ ସ୍ଥିତି ହଉ ବା ତାଙ୍କ ନିଜ ସହ ହଉ, ପ୍ରକୃତରେ କ'ଣ ଘଟିଲା ତାଙ୍କ ସହିତ ଯେ ଆମେ କାଲି ଦେଖୁଥିଲେ ଲୁବୁନ ସାର୍ ଯେତେବେଳେ କହୁଥିଲେ ଯେ ସେ ଆସିଥିଲେ, ବହୁତ ଭଲ କଥା ହେଉଥିଲେ, ତାଙ୍କ ଗୋଟେ ଫିଲ୍ମର ଡବିଂ ଲାଷ୍ଟ ମାନେ ସମୟରେ ଥିଲା, ସେ ପେମେଣ୍ଟ ବି ଦେଇକି ଯାଇଛନ୍ତି। ତ ଏତେ ମାନେ ଖୁସି ଭିତରେ ହଠାତ୍ କି ଗୋଟେ ରାତିରେ, ଗୋଟେ ମୁହୂର୍ତ୍ତରେ ବଦଳି ଗଲା, ଗୋଟେ ସକାଳଟେ ବଦଳିଗଲା। ମାନେ କେହି ହଠାତ୍ କି ବିଶ୍ୱାସ କରିପାରୁନୁ। ମୁଁ ବି ଯେତେବେଳେ ଶୁଣିଲି, ପୁଅ ପ୍ରକୃତରେ ଇନଷ୍ଟାରୁ ଦେଖିକି ନମିତା ମ୍ୟାମ୍ଙ୍କର ଦେଖିଲା ଯେ ମାନେ ସାର୍ଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ସେତେବେଳେ ମୁଁ ବି ନିଜେ ସ୍ତବ୍ଧ ହେଇଗଲି। ମୁଁ କହିଲି, ନା, ମୁଁ ମିଛ ଏଇଟା। ସେଠି ପୁଣି ଦେଖିଲୁ ଯେ ନମିତା ମ୍ୟାମ୍ କହିଛନ୍ତି ମାନେ ମିଛ ହେଇନଥିବ। ତାହେଲେ ଟିଭି ଅନ୍ କଲା ବେଳକୁ ସତରେ ତ ବହୁତ ଦୁଃଖ ଲାଗିଲା। କିଛି ଘଟଣା, କିଛି ପାରିପାର୍ଶ୍ୱିକ ସ୍ଥିତି ମଣିଷକୁ ଏତେ ବି ଦୁର୍ବଳ ବନେଇ ଦିଏ ଆଉ ଯେ ମଣିଷ ଏଇଭଳି ଗୋଟେ ଆତ୍ମହତ୍ୟା ପରିକା ଗୋଟେ ଜଘନ୍ୟ, ଯେଉଁଟା କହନ୍ତି ଅପରାଧ। ମଣିଷ ଜୀବନ ହେଉଛି ମୂଲ୍ୟବାନ। ଆମେ ଅଳ୍ପ ମାନେ ମଣିଷର ଆୟୁଷ ହେଇ ହେଇ ଆଜିକା କଳିଯୁଗରେ 60ରୁ 70, ତାଠୁ ଅଧିକ ନାହିଁ। ତଥାପି ଅଧାରୁ ଅଧିକ ତ ସେ ମାନେ ବଞ୍ଚି ହିଁ ସାରିଥିଲେ। ଆଉ କିଛି ଦିନ ହସ ଖୁସିରେ ଦି ଝିଅ, ସ୍ତ୍ରୀ ଏମାନଙ୍କ ସହିତ, ତାଙ୍କୁ ଭଲ ପାଉଥିବା ମଣିଷମାନଙ୍କ ସହିତ ଯଦି କଟେଇ ଦେଇଥାନ୍ତେ କିମ୍ବା ନିଜ ମନ ଭିତରେ ଯାହା ବି ଚାଲିଥିଲା ଯଦି ସେ ସେୟାର କରିଦେଇଥାନ୍ତେ, ମୁଁ ଭାବୁଛି ବୋଧହୁଏ ତାଙ୍କୁ ଏଇଭଳି ଗୋଟେ ମାନେ ପଦକ୍ଷେପ ନେବାର ଆବଶ୍ୟକତା ହିଁ ପଡ଼ିନଥାନ୍ତା। ସେଇଥିପାଇଁ ମୁଁ ସବୁବେଳେ କୁହେ, ମନ ଭିତରେ ଯାହା ବି ଚାଲୁଛି, ଯଦି ବେଶୀ ବି କଷ୍ଟ ପାଉଛନ୍ତି, ତାହେଲେ କେହି ଯଦି ଆପଣଙ୍କର ବିଶ୍ୱସ୍ତ ଅଛନ୍ତି, କେହି ଯଦି ଆତ୍ମୀୟ ଅଛନ୍ତି, ନିହାତି ତାଙ୍କ ସହିତ ସେୟାର କରିନିଅନ୍ତୁ। ମନ କଥାକୁ ଯଦି ମନ ତଳେ ଚାପି ରଖାଯାଏ, ସେଇଟା ଶେଷରେ ମାନେ ଗୋଟେ ଘା ହେଇଯାଏ। ଯେମିତି କହନ୍ତି, ରୋଗକୁ ଲୁଚେଇକି ଯଦି ରଖାଯାଏ, ପେଟ ଭିତରେ ଗୋଟେ ଘା ହେଇଛି, ଯଦି ଆମେ ଲୁଚେଇକି ରଖିବା, ତାହେଲେ ସେ ଧୀରେ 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 ବଡ଼ ହେଇକି କ୍ୟାନ୍ସର ରୂପ ନେଇଯାଏ। ଠିକ୍ ସେମିତି ମନ ମନ ଭିତରେ ଯଦି କୌଣସି ପ୍ରକାର ଦ୍ୱନ୍ଦ୍ୱ ଉଠୁଛି, ଯଦି ମନ ଭିତରେ କୌଣସି ପ୍ରକାର ମାନେ କଥା ଉଠୁଛି, ଝଡ଼ ଉଠୁଛି, ତାହେଲେ ନିହାତି ନିଜ ଲୋକମାନଙ୍କ ସହିତ ସେୟାର କରିନିଅନ୍ତୁ। ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି କେହି ତ ଥିବେ। ଏମିତି ଦୁନିଆକୁ ଆମେ ଆସିଛେ, କ'ଣ ଏମିତି କେହି ନାହାନ୍ତି ଯେ ଆମ ମାନେ ଦୁଃଖଟାକୁ ମାନେ ଶୁଣିବା ପାଇଁ? କ'ଣ ଏମିତି ଗୋଟେ କେହି ମଣିଷ ନାହିଁ ଆମ ପାଖରେ? ନିହାତି ଅଛନ୍ତି। ପ୍ଲିଜ୍ ସେମାନଙ୍କ ସହିତ ସେୟାର କରନ୍ତୁ ଆଉ ନିଜ ମନ କଥାଟାକୁ କୁହନ୍ତୁ। ଥାନ୍ତୁ ନଥାନ୍ତୁ, ଈଶ୍ୱର ତ ନିହାତି ଆମ ପାଖରେ ଥାନ୍ତି। ତ ପ୍ଲିଜ୍ ଏମିତି ଡିସିସନ୍ କେହି ବି ନିଅନ୍ତୁନି। ମାନେ ନିଜକୁ ଦୁଃଖ ଲାଗୁଛି, ଖରାପ ଲାଗୁଛି। ଯିଏ ଅନ୍ୟକୁ ପ୍ରେରଣା ଦେଉଥିଲେ, ମାନେ ଆତ୍ମହତ୍ୟା ଗୋଟେ ମହାପାପ ଭଳିଆ ଗୋଟେ ଜଘନ୍ୟ କାମକୁ ଯିଏ ନିଜେ ଘୃଣା କରୁଥିଲେ, ସିଏ ଆଜି ସେମିତିଆ ଗୋଟେ କାମ କରିଦେଇକି ଚାଲିଗଲେ। ଆଉ ବିଶ୍ୱାସ ବି କରି ହେଉନି ଯେ ସେ ଆମ ଗହଣରେ ଭିତରେ ନାହାନ୍ତି ବୋଲି। ତ କେବଳ ମୋର ଏତିକି ଅନୁରୋଧ, ଆମେ ସମସ୍ତେ ପ୍ରକୃତରେ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ କ'ଣ ଘଟିଥିଲା ସାର୍ଙ୍କ ସହିତ, କାହିଁକି ସେଇଭଳି ଗୋଟେ ଘଟଣା ଘଟେଇଲେ, କାହିଁକି ସେ ଏମିତି ଗୋଟେ ମାନେ ଚିନ୍ତା ଶେଷ ମୁହୂର୍ତ୍ତରେ ନେଲେ ଯେ ନାଇଁ, ମୋତେ ମାନେ ନିଜ ଜୀବନକୁ ହାରିବାର ଅଛି। ଏମିତି ଗୋଟେ ମାନେ କଷ୍ଟକୁ ସେ ଆପଣେଇ ନେଲେ। ତ ସମସ୍ତେ, ମୋ ଭଳି ଅନେକ ମାନେ ଓଡ଼ିଶାବାସୀ ସମସ୍ତେ ଚାହୁଁଛନ୍ତି ଯେ ଏଇ ଘଟଣାର ସତ୍ୟାସତ୍ୟ ଆସୁ। ଆଉ ସମସ୍ତେ ମାନେ କମିଶନରେଟ ପୋଲିସ ଉପରେ ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଯେ ସେ ଠିକ୍ ତଦନ୍ତ କରିବେ ଆଉ ଆମମାନଙ୍କ ସାମ୍ନାକୁ ଆଣିବେ ଯେ ପ୍ରକୃତରେ ମାନେ କ'ଣ ଘଟିଥିଲା ତାଙ୍କ ସହିତ। ମାନସିକ ଚାପରେ ହେଉ, ଯେକୌଣସି କାରଣ ହେଉ ହେଉ, କିନ୍ତୁ ଆମକୁ ଜାଣିବାର ଅଛି ଯେ ପ୍ରକୃତରେ କ'ଣ ଘଟିଥିଲା ସାର୍ଙ୍କ ସହିତ। ତ ବାସ୍, ମୋର ଏତିକି କହିବାର ଅଛି ଶେଷରେ ସମସ୍ତଙ୍କ ପାଇଁ ଯେ ପ୍ଲିଜ୍ ଏମିତି କାମ କେବେ ବି କରନ୍ତୁନି, ଏମିତି ଡିସିସନ୍ ବିଲକୁଲ ବି ନିଅନ୍ତୁନି। ଯାହା ବି ମନ ଭିତରେ ଚାଲିଛି ନା, ଆଉ ନିଜ ଲୋକଙ୍କ ସହିତ ନିହାତି ସେୟାର କରିଦିଅନ୍ତୁ। ମନ ଭିତର କଥା ସେୟାର କରିଦେଲେ କିଏ ଜାଣେ କାହା ପାଖରେ ତାର ସଲ୍ୟୁସନ୍, ନିଜ ପାଖରେ ଯଦି ନାହିଁ, କାହା ପାଖରେ ନା କାହା ପାଖରେ ତ ନିହାତି ଥିବ। ତ ପ୍ଲିଜ୍ ଏମିତି କାମ ବିଲକୁଲ ବି କରନ୍ତୁନି। ପରମାତ୍ମାଙ୍କ ନିକଟରେ ସବୁବେଳେ ଦୋଷୀ ହେଇକି ରହିଯିବେ। ନିଜେ ଏତେ ମୂଲ୍ୟବାନ ମାନେ ଜୀବନକୁ ବିଲକୁଲ ଏମିତି ଅକାଳରେ ମାନେ ଝଡ଼ିବାକୁ ଦିଅନ୍ତୁନି। ମୋର ବିଶେଷ ଅନୁରୋଧ ସମସ୍ତଙ୍କୁ। ଶେଷରେ ମୋ ପରିବାର ତରଫରୁ ଆଉ ମୋ ଚ୍ୟାନେଲର ସବୁ ପରିବାର ସଦସ୍ୟଙ୍କ ତରଫରୁ ରାଇମୋହନ ସାର୍ଙ୍କୁ ହୃଦୟରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସାର୍, ଆପଣ ଏମିତି କାମ କରିବେ ବୋଲି ଆମେ କେବେ ବି ଭାବିନଥିଲୁ। ଆଉ ପ୍ରକୃତରେ ଆପଣ ଗଲେନି ଯେ ଆମକୁ ନିରାଶ କରିଦେଇ ଗଲେ। ତଥାପି ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣ ଯେଉଁଠି ବି ଥାଆନ୍ତୁ, ଆପଣଙ୍କର ଆତ୍ମାର ସଦ୍ଗତି ହଉ। ଆପଣଙ୍କୁ ଭଲ ପାଉଥିବା ମଣିଷମାନଙ୍କ ସ୍ନେହ ଆଉ ମମତାରେ ଆପଣଙ୍କ ଏଇ ଯେଉଁ ପାପ ଆପଣ କରିଦେଇକି ଗଲେ, ସେଇଟା ପୁଣ୍ୟ ଭଳି କାମ ଦଉ, ସମସ୍ତଙ୍କୁ ଭଲ ପାଇବା। ଆଉ ଆପଣ ଖୁବ୍ ଶୀଘ୍ର ଆମ ପାଖକୁ ଆଉ କାହା ମାଧ୍ୟମରେ ଲେଉଟି ଆସନ୍ତୁ। ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଆମମାନଙ୍କ ପ୍ରତି ଆଶୀର୍ବାଦ ଆଉ ଭଲ ପାଇବା ଯେଉଁ ଶ୍ରଦ୍ଧା ରଖିଥିଲେ, ସେଇଟା ବି ରଖିଥାନ୍ତୁ। ତ ଆଜି ପାଇଁ ମୋର ବାସ୍ ଏତିକି କହିବାର ରହୁଛି। ଆଉ ଅଧିକ କିଛି କହିବାର ସାହସ ହିଁ ନାହିଁ, ଧୈର୍ଯ୍ୟ ବି ନାହିଁ। ତ ରହୁଛି, ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଇ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ନିଜର ଆଉ ନିଜ ପିଲା ପରିବାର ନିହାତି ଯତ୍ନ ନେଉଥାନ୍ତୁ, ବିଶେଷ କରି ନିଜର ଧ୍ୟାନ ଦେଉଥାନ୍ତୁ। ଆଉ ଯାହା ବି ମନରେ ଅଛି, ନିହାତି ନିଜ ଲୋକମାନଙ୍କ ସହିତ ସେୟାର କରିନିଅନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।